ଏହି ଭିଡ଼ିଓ ମାଧ୍ୟମରେ ଆମେ ଚନ୍ଦ୍ରୟାନ 3 ଠାରୁ 3ଟି ଶିକ୍ଷା ନେବା ଏବଂ ଆମ ଜୀବନରେ ପ୍ରୟୋଗ କରିବା। ଚାଲନ୍ତୁ ଜାଣିନେବା ପ୍ରଥମ ଶିକ୍ଷାଟି ବିଷୟରେ। ବିଫଳତାରେ କେବେ ବି ନିରାଶ ନ ହେବା। ବିଫଳତାରେ କେବେ ବି ନିରାଶ ନ ହେବା। ଚନ୍ଦ୍ରୟାନ 2ର ବିଫଳତାରେ ଆମ ବୈଜ୍ଞାନିକମାନେ ନିରାଶ ନ ହୋଇ ଯେଉଁଭଳି ଭାବରେ ବିଫଳତା ପଛରେ ଥିବା କାରଣ ତର୍ଜମା କରି ଚନ୍ଦ୍ରୟାନ 3ରେ ସଫଳ ହେଲେ, ଠିକ୍ ସେହିପରି ଆମେମାନେ ମଧ୍ୟ ଆମ ଜୀବନର ଛୋଟ ଛୋଟ ବିଫଳତାରେ ନିରାଶ ନ ହୋଇ ବିଫଳତା ପଛରେ ଥିବା କାରଣକୁ ତର୍ଜମା କରିବା। ଏହାଦ୍ୱାରା ଆମେମାନେ ମଧ୍ୟ ସଫଳତା ହାସଲ କରିପାରିବା। ଏବେ ଆମେ ଦ୍ୱିତୀୟ ଶିକ୍ଷାଟି ନେବା। ଦ୍ୱିତୀୟ ଶିକ୍ଷାଟି ହେଉଛି ସଫଳ ହେବା ପାଇଁ ସଠିକ୍ ସମୟରେ ସଠିକ୍ କାର୍ଯ୍ୟ କରିବା ଆବଶ୍ୟକ। ସଫଳ ହେବା ପାଇଁ ସଠିକ୍ ସମୟରେ ସଠିକ୍ କାର୍ଯ୍ୟ କରିବା ଆବଶ୍ୟକ। ବୈଜ୍ଞାନିକମାନଙ୍କ ଦ୍ୱାରା ସଠିକ୍ ସମୟରେ ସଠିକ୍ କାର୍ଯ୍ୟ କରିବା ଦ୍ୱାରା ଚନ୍ଦ୍ରୟାନ 3 ସଫଳ ହୋଇଅଛି। ଯେପରି କେଉଁ କାର୍ଯ୍ୟ କେଉଁ ସମୟରେ ବୈଜ୍ଞାନିକମାନେ ପୃଥିବୀ ପୃଷ୍ଠରୁ କରିବେ କିମ୍ବା କେଉଁ କାର୍ଯ୍ୟ ଚନ୍ଦ୍ରୟାନ 3 ନିଜେ ସେନ୍ସର ମାଧ୍ୟମରେ କରିବ କିମ୍ବା କେଉଁ ସମୟରେ ଚନ୍ଦ୍ରୟାନ 3 ପୃଥିବୀର କକ୍ଷପଥ ଛାଡ଼ି ଚନ୍ଦ୍ରର କକ୍ଷପଥରେ ପହଞ୍ଚିବ କିମ୍ବା କେଉଁ ବେଗରେ ଚନ୍ଦ୍ର ପୃଷ୍ଠରେ ଅବତରଣ କରିବ, ଏହିସବୁ କାର୍ଯ୍ୟ ଯଦି ସଠିକ୍ ସମୟରେ ହୋଇନଥାନ୍ତା ତେବେ ଆମେ ସଫଳ ହୋଇନଥାନ୍ତୁ। ଠିକ୍ ସେହିପରି ଆମ ଜୀବନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଅଛି ସଠିକ୍ ସମୟରେ ସଠିକ୍ କାର୍ଯ୍ୟ କରିବା। କାହିଁକି ନା ଭୁଲ ସମୟରେ ସଠିକ୍ କାର୍ଯ୍ୟ କଲେ ମଧ୍ୟ ବିଫଳତା ହିଁ ହାତରେ ଆସିଥାଏ। କଥାରେ ଅଛି ନା, ଆମେ ଯାହା ବୁଣୁ ତାହା ପାଇଥାଉ। ଠିକ୍ ସେହିପରି ସଠିକ୍ ସମୟରେ ସଠିକ୍ କାର୍ଯ୍ୟ କରିଥିଲେ ସଠିକ୍ ସମୟରେ ସଠିକ୍ ଫଳାଫଳ ମିଳିଥାଏ। ଏବେ ଆମେ ଜାଣିନେବା ତୃତୀୟ ଶିକ୍ଷାଟି। ତୃତୀୟ ଶିକ୍ଷାଟି ହେଉଛି ସୀମିତ ଉତ୍ସ ସହିତ ସଫଳତା ହାସଲ କରିବା। ସ୍ୱଳ୍ପ ବଜେଟ୍ ଓ ଆତ୍ମନିର୍ଭରଶୀଳ ଜ୍ଞାନକୌଶଳ ଦ୍ୱାରା ଆମ ବୈଜ୍ଞାନିକ ଇଞ୍ଜିନିୟର ମାନେ ଚନ୍ଦ୍ରୟାନ 3କୁ ଯେଉଁଭଳି ଭାବରେ ସଫଳ କରିପାରିଛନ୍ତି, ଠିକ୍ ସେହିପରି ଆମ ପାଖରେ ସୀମିତ ଉତ୍ସ ଥିଲେ ମଧ୍ୟ ସଫଳତା ହାସଲ କରିପାରିବା। ଏଥିପାଇଁ ଆବଶ୍ୟକ ଲକ୍ଷ୍ୟ ସ୍ଥିର କରିବା, ଏକା ସାଙ୍ଗରେ ଅଧିକ କରିବାକୁ ଚେଷ୍ଟା ନ କରିବା, ଲକ୍ଷ୍ୟକୁ ଛୋଟ ଛୋଟ ଖଣ୍ଡରେ ଭାଗ କରିବା ଏବଂ ଗୋଟିଏ ଥରରେ ଗୋଟିଏ ପଦକ୍ଷେପ ନେବାକୁ ଧ୍ୟାନ ଦେବା। ଏହିସବୁ କରିବା ଦ୍ୱାରା ଆମେମାନେ ମଧ୍ୟ ଚନ୍ଦ୍ରୟାନ 3 ପରି ସଫଳ ହୋଇପାରିବୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ ତେବେ ନିହାତି ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି।